ସେଦିନ ସେ ମୋ ଶ୍ୱଶୁର ଦେଖିଥିଲେ ଆଉ ଆଜି ଯଦି କପି ଦେଖି ନିଅନ୍ତି ତାହେଲେ ତ ମୋ ଲାଇଫ୍ ପୁରା ସ୍ପଏଲ୍। ଭାଇ କଣ ଭଲ ଅଛନ୍ତି? ନାହାନ୍ତି। ନେକ୍ସଟ ଟାଇମ୍ ଫେରିବେ ବୋଲି କଲ୍ କରି କହିଛନ୍ତି। ମିଛ କହୁଛ ତମେ? ଏକଦମ ସତ ବାଲା। ସତ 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 ସତ। ଆରେ ତ ମୁଁ ଏଠି ନାଇଟ୍ ଡ୍ୟୁଟି କରିବି ଆଉ। ଆମେ ତମେ ସେ ମାଟି ଘର ଛାଡ଼ି ଛାତ ଘର କଣ ବି ଆସିଛ? ଅପେ ଗୋଟେ ଚିଠିଟା କର ଦିଅ। ଭାବିଲି ସରକାର ଚିଠି ଲେଖିବ ବୋଧେ ସେଇଥିପାଇଁ ତମକୁ ଫେରି ଆସିଲି। ହଉ ଦିଅ। ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାରେ ସମସ୍ତଙ୍କୁ ଜଣେଇ ଦେବା ଦରକାର। ଆଚ୍ଛା ଆଗ ମୋ ଶ୍ୱଶୁର ଜାଣିଥିଲେ ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ଅଛି ଯେ କାହାକୁ କହିବ ବୋଉ? ଏ ସବୁ ସତ କଥା ଜାଣିବା ଦରକାର। ଆମ ଘରେ ସେ ଯଦି ଭାଉଜ ତ ବାହାର କିଛି ଖରାପ ସମ୍ପର୍କ ରଖିନାହାନ୍ତି ମୁଁ ତମର କଣ ହେବି ଜଏନ୍ ହେବି ଏ ବନ୍ଧୁବାନ୍ଧବ ହେବି ଆଉ ବନ୍ଧୁବାନ୍ଧବ ସହିତ ଖରାପ ସମ୍ପର୍କ ରଖିଛି ଅସୁବିଧା କଣ? ଆଉ ତମେ ଯଦି ଏ ବୟସରେ ମା ଲୋକଙ୍କ ସହିତ ପୁଣି ବୁଢା ସାଙ୍ଗରେ ନାରେ ହଉଛ ଆମେ ଯଦି ଟିକେ ସାରେ କାମ ହେଇଗଲ ଅସୁବିଧା କଣ? ବାଲିକି ଆହା ଏତେ ବାଲମିକି ଡାକିଲେ କଣ ଆମେ ଡରି ଯିବୁ? ଶାଶୁ ମା ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ ଅସୁବିଧା କଣ? ତମେ ରିଆକ୍ଟ କରୁଛ କଣ ପାଇଁ? ଥରେ ରିଆକ୍ଟ କରୁଛନ୍ତି ମାନେ ବାର କରିବେ ପୁରୁଣା ଘର ଲୋକ କିଛି ବୁଝିବେନି ସେ ବାରମ୍ବାର କରିବେ ସେ ଗୋଟେ କାମ କରିବେ ତାକୁ ମୁକ୍ତି ଦେଇଦେବା ବୁଝିବା ବହୁତ ଦିନ ବୁଝି ଖାଇଲେ ମୁକ୍ତି ମାନେ ବୁଝିପାରୁନ ନା କୋଉଠି ମୁଣ୍ଡ ପିଟିବି ଗଲେ ନା କାଟିବ ଏ ସ୍ୱର୍ଗ ପ୍ରାପ୍ତି କରେଇଦବ